ବାପ ଥିଲା ପୁଅ କେବେ ସବାର ହାରେ ନାହିଁ। ବାପ ଥିଲେ ପୁଅ କେବେ ଘରର ଦାୟିତ୍ୱ ନିଏ ନାହିଁ। ବାପା ଥିଲେ ପୁଅ ଅଚିନ୍ତା ହୋଇ ବୁଲେ, କିଛି ଚିନ୍ତାରେ ମଧ୍ୟ ରୁହେ ନାହିଁ ହେଲା। ଆଉ ସବୁ ଦୁଃଖ କଷ୍ଟ ସହିଛି ଆମକୁ ଛୋଟରୁ ବଡ଼ କଲେ ସିଏ ହେଲେ ବାପା ବୋଉ। ନିଜେ ବରଂ ସେ ଚିରା ଫଟା ପିନ୍ଧିବେ କି ନିଜେ ବରଂ ଭଲରେ ଦି ମୁଠା ଖାଇବେନି, ହେଲେ ଆମକୁ ଭଲ ପିନ୍ଧାନ୍ତି, ଭଲ ଖୁଆନ୍ତି। ସବୁବେଳେ ଆମ ଆଜି ଭଲ ଚିନ୍ତା କରନ୍ତି, ସବୁବେଳେ କେମିତି ମୋ ପୁଅ ମଣିଷ ହେବ, ମୋ ଝିଅ ମଣିଷ ହେବ, ସେ କଥା ସବୁବେଳେ ଭାବନ୍ତି। ସେ ଯେତେ ଦୁଃଖ କଷ୍ଟ ଜୀବନରେ ଆସିଥାଉ ସେ କେବେ ମଧ୍ୟ ଆମକୁ ଜଣେଇ ନଥାନ୍ତି ହେଲା। ଯେତେବେଳେ ଯାହା ମାଗିଲେ ଦେଇ ଦିଅନ୍ତି, କେବେ ପଚାରି ନଥାନ୍ତି କ'ଣ କରିବୁ। ଯେଉଁ ଜିନିଷ ଭଗବାନଙ୍କ ପାଖରେ ମାଗିଲେ ମିଳିନଥାଏ, ସେ ଜିନିଷ ଘରେ ଆସି ବାପା ବୋଉଙ୍କ ପାଖରେ ଅଳି ଅଝଟ କଲେ ସେ ଜିନିଷ ମିଳିଯାଇଥାଏ। ସିଏ ହେଲେ ବାପା ବୋଉ। ଲାଇଫ୍ରେ ଏମିତି କିଛି କାମ କରିବନି ଯେଉଁ କାମ କରିଲେ ତମ ବାପା ବୋଉଙ୍କ ମୁଣ୍ଡ ତଳକୁ ହେଇଯିବ। ସମାଜ ଆଗରେ ମୁଣ୍ଡ ଟେକିକି ବାଟ ଚାଲିପାରିବେନି, ସେ କାମ କେବେ କରିବନି ହେଲା। କାରଣ ନିଜ ପିଲାର ଖୁସି ପାଇଁ ବାପା ବୋଉ ନିଜ ଜୀବନକୁ ମଧ୍ୟ ସେ ଦାଉରେ ଲଗାଇ ଦେଇଥାନ୍ତି। ମୁଁ ନିଜେ ହିଁ ଦେଖିଛି ମାନେ କ'ଣ, ସେ ବହୁତ କଥା ଅଛି ହେଲା। ଆଉ ଯଦି ଏମିତି କିଛି କାମ କର ଯେଉଁ କାମ ଶୁଣି ତ ବାପା ଗର୍ବ ଅନୁଭବ କରିବେ। 5 ଲୋକ କହିବେ ନା ଏଇଟା ଅଛି ତା ପୁଅ ଏଇ କାମ କରିଛି, ବୁଝିଲ ନା। ଆଉ ଜୀବନରେ ଭାଇ ସବୁକିଛି କରିବ, ଏମିତି କିଛି କଥା କହିବନି ଯେଉଁ କଥା ଶୁଣି ତ ବାପା ବୋଉଙ୍କ ଆଖିରେ ଲୁହ ଝରିବ। ଯଦି ଘର ଲୋକ ଯଦି ବାପା ବୋଉ ଯଦି ଖୁସି ନଥାନ୍ତି ତ ମନ୍ଦିର ଯେତେ ପୂଜା ଅର୍ଚ୍ଚନା କଲେ ସେ କିଛି ଲାଭ ନଥାଏ। କାରଣ ଘରେ ଯେଉଁ ମୋର ଦେବତା ଅଛନ୍ତି ସିଏ ତ ଖୁସି ନାହାନ୍ତି, ମନ୍ଦିର ଥିବା ଦେବତା କେମିତି ଖୁସି ହେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଭାଇ ଲାଇକ୍ କମେଣ୍ଟ ଗୋଟେ କରିବେ।